ନମସ୍କାର ବନ୍ଧୁଗଣ, ଆଜି ଦେଖିବି କି ଆପଣଙ୍କ ସାଉଥ୍ ସେଣ୍ଟ୍ରାଲ ରେଲୱେ ତରଫରୁ ଏକ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି କି ଯେଉଁମାନେ ପ୍ରଥମ କରି ଏ ଚ୍ୟାନେଲଟାକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ଆଜିର ଜବ୍ଟା ହେଉଛି ସାଉଥ୍ ସେଣ୍ଟ୍ରାଲ ରେଲୱେରେ ବହୁତ ବଡ଼ ଭ୍ୟାକେନ୍ସିଟି ଆସିଛି। ଏହାର ଅନଲାଇନ୍ ଡେଟ୍ ଓପନିଂ 9/11/2019 ଆରମ୍ଭ ହୋଇଯାଇଛି ଏବଂ ଏହାର କ୍ଲୋଜିଂ ଡେଟ୍ ଦେଖାଯାଇଛି 8/12/2019। ଠିକ୍ ଅଛି, ତ ଏହାର ସାଉଥ୍ ଇଣ୍ଡିଆନ୍ ରେଲୱେରେ ଡିଫରେଣ୍ଟ ଟାଇପ୍ର ଭ୍ୟାକେନ୍ସି ପଡ଼ୁଛି। ତ ଏଇଟା ପାଇଁ ଆପଣଙ୍କୁ ମିନିମମ୍ 10+ ITI କରିଥିବା ଦରକାର, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ବିଭିନ୍ନ ଟ୍ରେଡ୍ ୱାଇଜ୍ କ'ଣ କ'ଣ ଦେଇଛି। ଏସି ମେସିନ୍ ପାଇଁ ଟୋଟାଲ 249 ପୋଷ୍ଟ, କାର୍ପେଣ୍ଟର ପାଇଁ 116, ଡିଜେଲ ମେସିନ୍ ପାଇଁ 640, ଇଲେକ୍ଟ୍ରିକାଲ ଏଣ୍ଡ ଇଲେକ୍ଟ୍ରୋନିକ୍ସ ପାଇଁ 18, ଇଲେକ୍ଟ୍ରିସିଆନ ପାଇଁ 871। ଟୋଟାଲ ଏଭଳି ହିସାବରେ ବିଭିନ୍ନ ଆପଣମାନଙ୍କର ନିଜ ନିଜର ଟ୍ରେଡ୍ ବାଛି ନେବେ ଏବଂ ଟୋଟାଲ ଦେଖିପାରୁଥିବେ ଆପଣ 4103 ପୋଷ୍ଟ ଟୋଟାଲ ଭ୍ୟାକେନ୍ସି ଅଛି। ଫ୍ରେଣ୍ଡ, ଏତିକି ବଡ଼ ଭ୍ୟାକେନ୍ସି ପୋଷ୍ଟ ଅଛି, ଏହାକୁ ଆପଣମାନେ ନିଶ୍ଚିତ ରୂପେ ଆବେଦନ କରନ୍ତୁ। ଠିକ୍ ଅଛି, ଏବଂ ଦେନ୍ ଦେଖିବା କି ଏହାର ଯେଉଁ ପାଇଁ ଇଲିଜିବୁଲ କ'ଣ ମାଗୁଛି, ସରି କେତେ ଏଜ୍ ମାଗୁଛି। ଦେଖନ୍ତୁ, ଏହାର ମିନିମମ୍ ଏଜ୍ ଆପଣଙ୍କୁ 15 ଇୟର୍ସରୁ 24 ଇୟର୍ସ ମଧ୍ୟରେ ରଖାଯାଇଛି। SC/ST OBC ଯେଉଁଟାକି ଉପରାଜ ଲିମିଟ୍, OBC ପିଲାଙ୍କ ପାଇଁ 5 ଇୟର୍ସ ଏବଂ SC/ST ପାଇଁ 3 ଇୟର୍ ଏଜ୍ ରିଲେକ୍ସେବୁଲ ଏଇଟା ରଖାଯାଇଛି। ଠିକ୍ ଅଛି, ଦେଖନ୍ତୁ ଦେନ୍ କ'ଣ କି ଏଜୁକେସନାଲ କ୍ୱାଲିଫିକେସନ 10+ ITI ଥିବା ଦରକାର ଏବଂ ଦେଖିଥିବେ ଏସି ମେସିନ୍, କାର୍ପେଣ୍ଟର, ଡିଜେଲ ମେସିନ୍, ଇଲେକ୍ଟ୍ରିକାଲ, ତ ସବୁଥିରେ ଲେଖାଯାଇଛି 10+ 15% ITI। ଯେଉଁ ଡେଲିଭରିରେ କରିଥିବେ ତାହେଲେ ଏହାକୁ ପକାଇ ପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଏହାର ଯେଉଁ ପେମେଣ୍ଟ ଫିସ୍ଟା ଆପଣଙ୍କର 100 ରୁପି ଲେଖାଯାଇଛି। କେତେ ପେମେଣ୍ଟ ଫିସ୍ଟା ଆପଣଙ୍କର 100 ରୁପିଜ୍ ଲେଖାଯାଇଛି ଏବଂ ଏହାର ପେମେଣ୍ଟ ମୋଡ଼ ଦେଖନ୍ତୁ କିଭଳି ହିସାବରେ କରିବେ। ପେମେଣ୍ଟ ମୋଡ଼ ଆପଣମାନେ ଏହାକୁ ନେଟ୍ ବ୍ୟାଙ୍କିଂ ବା SBI ଇଣ୍ଟରନେଟ୍ ବ୍ୟାଙ୍କିଂ ଅଫ୍ ଅଦର ବ୍ୟାଙ୍କ ଏହି ହିସାବରେ କରିବି, SBI ATM, ଡେବିଟ୍ କାର୍ଡ଼ ଏବଂ SBI UPI, ଏହି 4ଟି ମେଥଡ଼, ଯେଉଁ 4ଟି ମେଥଡ଼ ଅଛି ଏହି 4ଟି ମେଥଡ଼ରୁ ଆପଣ ଯେକୌଣସି ଗୋଟିଏ ମେଥଡ଼କୁ ସିଲେକ୍ଟ କରିକି ଏହାକୁ ଅନଲାଇନ୍ ବା ପେମେଣ୍ଟ ଫିସ୍ଟକୁ ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ ଦେନ୍ ମୋଡ଼ ଅଫ୍ ସିଲେକ୍ସନ୍, ଏହାକୁ କିଭଳି ହିସାବରେ ସିଲେକ୍ସନ୍ ପାଇବେ ଏଇ ଜବ୍ ପାଇଁ। ତ ITI ଏବଂ 10th କ୍ଲାସ୍ ପାସ୍ କରିଥିବା ପିଲାମାନେ ଏହାକୁ ପ୍ରଥମେ କ'ଣ କରିବେ କି ଆପ୍ଲାଏ ତ କରିବେ, ଦେନ୍ ଆପଣଙ୍କୁ ରିଟିନ୍ ଟେଷ୍ଟ ପାଇଁ ଡକାହେବ। ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିସାରିଲା ପରେ ଆପଣମାନେ ଭାଇବା ଟେଷ୍ଟ ଯିବେ। ଠିକ୍ ଅଛି, ରିଟିନ୍ ଏବଂ ଭାଇବା ଦେଇକି ଆପଣ ଏହାର ସିଲେକ୍ସନ୍ଟା ପାଇପାରିବେ। ଆପ୍ଲାଏ ଦେଖନ୍ତୁ କେମିତି କରିବେ, ଆପଣ ଅନଲାଇନ୍କୁ ଯିବେ, ଏଇ ଯେଉଁ ୱେବସାଇଟ୍ ଦିଆହେଇଛି indianrailway.gov.in, ଏହାକୁ ଯାଇକି ଆପଣମାନେ ଆପ୍ଲାଏ ଏଇଟା କିଭଳି ଭାବରେ ଆପ୍ଲାଏ କରିବେ ଟୋଟାଲ ମେଥଡ଼ ଆପଣଙ୍କୁ ଦିଆହେଇଛି, Note 1, Note 2, Note 3 କରିକି ସମ୍ପୂର୍ଣ୍ଣ ମେଥଡ଼କୁ ଦେଖିନେବି। ଏଇଟାକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ ବକ୍ସରେ ଦେଇଦେବି ଏବଂ ଏଭଳି ହିସାବରେ ଏହାକୁ ଅନଲାଇନ୍ କରିବେ। ଠିକ୍ ଅଛି, ଏବଂ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ ମାଗୁଛି ସେଇଟା ହେଉଛି 10th କ୍ଲାସ୍ ଇକ୍ୱିଭାଲେଣ୍ଟ ମାର୍କସିଟ୍, ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ ଏବଂ ITI ସାର୍ଟିଫିକେଟ୍, NCVT, ଯାହା ବି ଆପ୍ରେଣ୍ଟିସ୍ ଥିବ ସମ୍ପୂର୍ଣ୍ଣ ଆପଣ ଦେଖି ଏହାକୁ କ'ଣ ଆପ୍ଲାଏ ଅନଲାଇନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଯଦି ଆପଣମାନଙ୍କୁ ଯଦି ସମ୍ପୂର୍ଣ୍ଣ ରୂପେ ଏହି ସୂଚନାଟି ମିଳିଗଲା, ଠିକ୍ ଅଛି, ସମ୍ପୂର୍ଣ୍ଣ ରୂପେ ଯଦି ଆପଣଙ୍କୁ ଜବ୍ ବିଷୟରେ ସୂଚନାଟି ମିଳୁଛି ତାହେଲେ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। କ'ଣ ପାଇଁ କି ମୁଁ ଏମିତି ଜବ୍ ଭିଡ଼ିଓ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।